ବିଜୁ ଜନତା ଦଳର ଶଙ୍ଖ ଭବନର ଏହି ମିଶ୍ରଣ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଦଳର ନେତା, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ସଦସ୍ୟ ସଦସ୍ୟାଙ୍କ ତରଫରୁ ଆମେ ଶ୍ରୀମତୀ ଗୀତାଞ୍ଜଳି ପୀଡ଼ିକା ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, welcome କରୁଛୁ, ସ୍ୱାଗତ କରୁଛୁ କର୍ତ୍ତାଳି ସହିତ। କଂଗ୍ରେସ ଦଳରେ ମୁଁ ଜଣେ ଆଶାୟୀ ବିଧାୟକ ପ୍ରାର୍ଥିନୀ ଭାବରେ ଥିଲି ଏବଂ ମୋ ନାମ ସିଲେକ୍ସନ୍ ମଧ୍ୟ ହେଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ଶେଷ ମୁହୂର୍ତ୍ତରେ ମୋ ନାମଟା କାଟି ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆଜି ବିଜୁ ଜନତା ଦଳକୁ ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବି, ଲୋକଙ୍କ କାମରେ ଆସିବି। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଲୋକଙ୍କ ସେବାରେ ଅନୁପ୍ରାଣିତ ହେବି। ତାହା କଂଗ୍ରେସ ଦଳରେ ଦେଖାଯାଏନି, ବହୁତ ଦୁଃଖର ବିଷୟ। ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ଆମ ବିଜୁ ଜନତା ଦଳରେ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାଙ୍କର ସମ୍ମାନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ଆଗଧାଡ଼ିକୁ ଅଣାଯାଉଛି। ତାହା ମୁଁ ଯେଉଁ ପାର୍ଟିରେ ଥିଲି ସେ ପାର୍ଟିରେ ମୁଁ ଦେଖିପାରିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ବହୁତ ମର୍ମାହିତ ଦୁଃଖ ପ୍ରକାଶ କରୁଛି, କିନ୍ତୁ କହିପାରୁନି ମୋ ମନରେ କେତେ ଦୁଃଖ ଅଛି। ମୁଁ ବହୁତ ପରିଶ୍ରମ କରିଥିଲି ପାର୍ଟି ପାଇଁ ବୋଲି, ଲୋକଙ୍କ ପାଇଁ ବୋଲି, କିନ୍ତୁ ତାହା ବିଫଳ ହେଇକି ଆସିଛି। ମୁଁ ଆଜି ଏଠାରେ ମୋତେ ବିଜୁ ଜନତା ଦଳର ସମସ୍ତ ଲିଡର୍ସ ଆପଣେଇଥିବାରୁ ମୁଁ ସେମାନଙ୍କୁ ପୁଣି ଥରେ ହୃଦୟପୂର୍ବକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ବିଜୁ ଜନତା ଦଳର ଆଦର୍ଶ ଏବଂ ମାନ୍ୟବର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ପ୍ରତି ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ସାନ ଭଉଣୀ ଗୀତାଞ୍ଜଳି ପୀଡ଼ିକା, ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବନ୍ଧୁଗାଁ ବ୍ଲକରେ, ଏବଂ ସେ ଗତ ଦିନରେ ମଧ୍ୟ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ସେ ଆଶାୟୀ ଥିଲେ ଏବଂ ଦଳ ପାଇଁ ସେ ତାଙ୍କର ନିଷ୍ଠା ବି ରହିଥିଲା। ଯେତେବେଳେ ତାଙ୍କର ଦଳରୁ ପ୍ରାର୍ଥୀତ୍ୱକୁ ସେମାନେ ପ୍ରତାରିତ କରିଥିଲେ ବା ଦଳରୁ ପ୍ରାର୍ଥୀତ୍ୱ କରିନଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମ ସହିତ ଯୋଗାଯୋଗ କରିଥିଲେ। ତେଣୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ହେତୁ ମୁଁ ତାଙ୍କର ସମର୍ଥକ, ସେମାନେ ସରପଞ୍ଚ ସମିତି ମେମ୍ବରଠାରୁ ଆରମ୍ଭ କରି କଂଗ୍ରେସ ପାଖାପାଖି ଶତାଧିକ କଂଗ୍ରେସ କର୍ମୀ ଆଜି ଶଙ୍ଖ ଭବନ ଆସି ଯୋଗ ଦେବା ପାଇଁ ଯେଉଁ ଆସିଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ କୋରାପୁଟ ଜିଲ୍ଲା ତରଫରୁ ମୁଁ ଅଶେଷ ଧନ୍ୟବାଦ କରୁଛି ଏବଂ ସ୍ୱାଗତ କରୁଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗୀତାଞ୍ଜଳି ପୀଡ଼ିକା ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତା ସହିତ ବିଜେପିରେ ମଧ୍ୟ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଡକ୍ଟର ସନ୍ଦୀପ ପାତ୍ର ମହୋଦୟ, ଭାଇ ପ୍ରିୟଦତ୍ତ ମାଝୀ ମହୋଦୟ, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ ପ୍ରଭୁଜାନୀ ମହୋଦୟ, ମଞ୍ଚରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇମାନେ, ଗୀତାଞ୍ଜଳି ପୀଡ଼ିକା କଂଗ୍ରେସ ଦଳର ଗୋଟେ ଆଗ ଦଳର ନେତ୍ରୀ ଥିଲେ ଏବଂ ଆସନ୍ତା ଏଇ 24 ନିର୍ବାଚନରେ ସେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଲଭି ମଧ୍ୟ ଥିଲେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି, ଯଦ୍ୱାରା ଆଜି ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆହୁରି ଶକ୍ତିଶାଳୀ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଗୀତାଞ୍ଜଳି ପୀଡ଼ିକାଙ୍କୁ ଏବଂ ଏଣ୍ଟାୟାର ଟିମ୍ ତାଙ୍କ କଂଗ୍ରେସର ଶତାଧିକ କର୍ମୀଙ୍କୁ ମୁଁ ଜିଲ୍ଲା ସଭାପତି ହିସାବରେ ଆଜି ସ୍ୱାଗତ ଜଣାନ୍ତୁ। ଆସନ୍ତୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହୋଇ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ପ୍ରତିଷ୍ଠା କରିବାରେ ସହଯୋଗ କରିବା। ସମସ୍ତଙ୍କୁ ଧନ୍ୟବାଦ। ମିଶ୍ରଣ ପର୍ବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁ ଏବଂ ଆମ ସାଥିରେ ଉପସ୍ଥିତ ରହିଛନ୍ତି ସମସ୍ତ ମିଡ଼ିଆ ସେଲରୁ ଆସିଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆମ ସହିତ ଆଜି ସର୍ବାଧିକ କର୍ମୀକୁ ନେଇକି ଆସି। ଆମ ବିଜୁ ଜନତା ଦଳରୁ ଯୋଗ ଦେଇଛନ୍ତି ଭଉଣୀ ଗୀତାଞ୍ଜଳି ମେଲକା ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ମୁଁ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପୁର ପ୍ରଭୁଜାନୀ। ମୁଁ ନିଶ୍ଚୟ ଆଜି ଏଠାରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ଏବଂ ଆଜି ବିଜୁ ଜନତା ଦଳ ଯୋଗ ଦେଉଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କୁ ମୁଁ ମୋ ତରଫରୁ ନମସ୍କାର ମଧ୍ୟ ଜଣାଉଛି। ଆମେ ସ୍ୱାଗତ କରୁଛୁ ଗୀତାଞ୍ଜଳି ପୀଡ଼ିକା ମ୍ୟାଡ଼ାମ ଆଉ ଏଣ୍ଟାୟାର ତାଙ୍କ ଟିମ୍କୁ, ଶଙ୍ଖବଳ ବିଜୁ ପରିବାରକୁ। ଆଉ ଯେଉଁଭଳିଆ ସେ କହିଲେ ଯେ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଲୋକସଭାରେ 33% ରିଜର୍ଭେସନ କରିଛନ୍ତି, ଜିଲ୍ଲା ପରିଷଦରେ 70% ରିଜର୍ଭେସନ ଦେଇକି ପାଖାପାଖି 21 ଜଣ ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ମହିଳାମାନଙ୍କ ପାଇଁ ବିଜୁ ବିଏସ୍କେୱାଇରେ ପାଖାପାଖି 10 ଲକ୍ଷ ଟଙ୍କା ଦେଇଛନ୍ତି, ଏଭଳିଆ ବହୁତ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସ୍ପେଶାଲି କରିଛନ୍ତି।